ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ମରଣ ମଲାବେଳେ ଛଖଣ୍ଡ କାଠରେ ଯେଉଁ ଯିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯାତ୍ରା ରିପୋର୍ଟର ମାଇକେଲ ଲାଇଭ ଯେଉଁ ଓଡ଼ିଶା ଯାତ୍ରା ଜଗତର ଜଣେ ଦର୍ଶକ, ମୁଁ ଗରିବ ହୋଇପାରେ କିନ୍ତୁ ମାନବିକତା ଦୃଷ୍ଟିରୁ ମୋ ବାପା ଚାଲିଗଲା ବେଳେ ମୁଁ ଲାଇଭ କରିଥିଲି। ଲୋକମାନେ କହିଥିଲେ ସିଏ ବାଇଆଟା, କିନ୍ତୁ ଏଇ ଭିଡ଼ିଓକୁ ଯଦି ଦେଖିବ ଜାଣିବ ମାଇକେଲର ବାପା ମଲାବେଳେ ଯେତିକି ଲାଇଭ କରିଥିଲା ତା ନିଜ ବାପାଙ୍କ ମଲା ଲାଇଭ କରିପାରିଲା, ଅନ୍ୟ ଲୋକଙ୍କର ଲାଇଭ ଦେଖାଇ ପାରୁଛି। ଏଇ କାର୍ଯ୍ୟକ୍ରମ ଯେଉଁ ମଲା ଶବ ଗଲାବେଳେ ଯେଉଁ ଛଖଣ୍ଡ କାଠ, ମୁଁ କହିବେନି, କାରଣ ମଲାବେଳେ ଛଅ ଖଣ୍ଡ କାଠରେ ଯିବେ ଏବଂ ଆମ ସହିତ ଅଛନ୍ତି ଦନା ଦାଦା ଅଛନ୍ତି। ସେ ବର୍ତ୍ତମାନ ଧୂଆଁ ନେଉଛନ୍ତି ହାତରେ, ଯେଉଁ ନଅନ୍ତି ଘଡ଼ିରେ ବୋଧେ ମାଙ୍କଡ଼ମାନେ ଦେଖୁଛନ୍ତି ମଲାବେଳେ ଯେଉଁ ଲୋକମାନେ ମରନ୍ତି, ମାଙ୍କଡ଼ମାନେ ଭାବୁଛନ୍ତି ଆମେ ବି ଦିନେ ମରିବା। ଦୁଃଖ ଲାଗୁଛି ଆଜିର କାର୍ଯ୍ୟକ୍ରମକୁ ମୁଁ ଯେତିକି ନିଜସ୍ୱ କରିଛି କେବେ ବ୍ୟକ୍ତିଗତ ମୋର କିଛି ସ୍ୱାର୍ଥ ନାହିଁ ଆଜ୍ଞା, ଗରିବ ହୋଇପାରେ କିନ୍ତୁ ସ୍ୱାର୍ଥରେ ମୁଁ କେବେ ତାକୁ ଭଲ ପାଇଛି। ସେଟା ଭଗବାନ ଜାଣିଛି ସୃଷ୍ଟିର ନୀଳା, ଇଏ ଥିଲା ମାଇକେଲ ଲାଇଭର ନିଆ ରାଷ୍ଟ୍ରୀ। ଭାଇ ପଇସା ଗୋଟେ ପକେଇଥା, ଉଠାନି, ମୁଁ ଏଇଟା ସୁଟିଂ କରୁଛି, ପଇସା ଉଠାନି, ଗୋଟେ ପଇସା ପଡ଼ିଥୁ। ଆରେ ପଇସା ଗୋଟେ ଗାଇଛ ନା କାନ୍ଧେ ଗାଇଛ? ପଇସା ଗୋଟେ ଗାଇଛ ନା କାନ୍ଧେ ଗାଇଛ? ଗୋଟେ ପଇସା ପଡ଼ିଥୁ ଦାଦି, ହେ ପଇସାଟା ପଡ଼ିଥୁ, ଉଠାନା, ପଇସା ପଡ଼ିଥାଉ। ଦାଦି ପଇସାରେ ପଡ଼ିଥାଉ। ଓହୋ ଭାଇ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଦାଦା ଗୋଟେ ପଇସା ପଡ଼ିଥାଉ। କ'ଣ ଏମିତି ହେଉଛ ମ? ରହିଥା ରହିଥା ରହିଥା, ଗୋଟେ ପଇସା ପଡ଼ିଥାଉ, ଗୋଟେ ପଇସା ପଡ଼ିଥାଉ, ଗୋଟେ ପଇସା, ଗୋଟେ ପଇସା ପଡ଼ିଥାଉ ମୁଁ ନେବି। ଆରେ ଗୋଟେ ପଇସା ପଡ଼ିଥାଉ, ପକୁନ ପକୁନ, ଯିବା।
กูจะพูดซะดีท่าท่าท่ากูจะพูดซะดีท่ากูเสพกูมุ่งเดียวมาเราะมุ่งเดียวมาเราะมุ่งเดียวมาเราะกาดีมูฟวิ่งก่อนเหรอ